ଘରେ ନ ପଶୁଣୁ ଚାଳ ବାଜିଲା ପରି ଶ୍ରୀଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପାଇଁ ଘରୁ ଘରୁ ଚାଉଳ ଗୁଆ ସଂଗ୍ରହକୁ ନେଇ ଆରମ୍ଭ ହେଲାଣି ବିବାଦ। ସୋମବାରଠାରୁ ଭୁବନେଶ୍ୱର ମହାନଗର ନିଗମରେ ଆରମ୍ଭ ହୋଇଛି ଚାଉଳ ଗୁଆ ସଂଗ୍ରହ କାର୍ଯ୍ୟକ୍ରମ। ଏଥିପାଇଁ ପ୍ରତି ୱାର୍ଡକୁ 5 ଲକ୍ଷ ଟଙ୍କା ଦିଆଯାଇଛି। ମାତ୍ର 2 ଦିନ ଧରି ପ୍ରତି ୱାର୍ଡରେ ବୁଲିବ ପରିକ୍ରମା ରଥ, ଆଉ ଘରୁ ଘରୁ ସଂଗ୍ରହ କରାଯିବ ଅରୁଆ ଚାଉଳ ଓ ଗୁଆ। ଏଥିପାଇଁ 5 ଲକ୍ଷ ଟଙ୍କା ସିନା ଆସିଛି, ହେଲେ ସ୍ଥାନୀୟ କର୍ପୋରେଟରଙ୍କୁ ଟଙ୍କା ପଇସାର ହିସାବ ଜଣାନାହିଁ। ତାଙ୍କୁ କେବଳ ଲୋକ ଯୋଗାଡ଼ କରିବାର ଦାୟିତ୍ୱ ଦିଆଯାଇଛି। ଏବେ ଏହି ଟଙ୍କା କେଉଁ ବାଟରେ ଖର୍ଚ୍ଚ ହେଲା ତାର ହିସାବ ମାଗିଲେଣି କର୍ପୋରେଟର। ସେପଟେ ଜଗନ୍ନାଥଙ୍କ ନାଁରେ ଘରୁ ଘରୁ ଗୁଆ ଚାଉଳ ସଂଗ୍ରହ କରିବା ଏକ ପ୍ରହସନ ବୋଲି ଅଭିଯୋଗ କରିଛି କଂଗ୍ରେସ। ରଥ ଗୋଟିଏ ବୁଲିବ, 100ଟି ଲୋକ, 200ଟି ଲୋକ ଡେଲି ଖାଇଲେ 2 ଦିନ ପ୍ରୋଗ୍ରାମ ହେବ, ଡେଲି ହେଇକି ଟଙ୍କା 50,000 ଖାଇବାର ଖର୍ଚ୍ଚ ହେଉ, ମନ୍ଦିର ଯେଉଁ ରଥ ଇଏ 50,000 ଟଙ୍କା, 1 ଲକ୍ଷ ଟଙ୍କା ହାଏଷ୍ଟ ଖର୍ଚ୍ଚ, 1 ଲକ୍ଷରୁ 1.5 ଲକ୍ଷ, ଏହା ବାକି 5 ଲକ୍ଷ 3.5 ଲକ୍ଷର ହିସାବ ଏଇଟା ତ ସେମାନେ ଆମକୁ ଦେବେ, ନହେଲେ ଆଗାମୀ ଦିନ ବହୁତ ବଡ଼ ବିରୋଧୀ ହେବ। ଆମେ ତ ହିସାବ ମାଗିବୁ, କାହିଁକି ମାଗିବୁନୁ? 5 ଲକ୍ଷ ଟଙ୍କା ଏଇ ଯେଉଁ ପଇସାଟା କାହାର? ଏଇଟା ଗୋଟେ ସାଧାରଣ ଜନତାଙ୍କ ଟ୍ୟାକ୍ସ ପଇସା, ତାକୁ ଆମେ ଲୁଟିକି ନେଇକି 5 ଲକ୍ଷ ୱାର୍ଡ କ'ଣ ପାଇଁ ଆମେ ଦେବୁ? ଲୋକମାନେ ତ କହିନାହାନ୍ତି ଆମକୁ ହାତ ଡାଲମା ଖଟା ଖାଇ ଖାଇବାକୁ ଦିଅ, ଲୋକମାନେ କହିନାହାନ୍ତି ରଥ ନେଇକି ଅରୁଆ ଚାଉଳ ଆଉ ଗୁଆ ମାଗ, ଟଙ୍କା 1 ଲକ୍ଷ ଆଦିର ଖର୍ଚ୍ଚ ହେବ, ହାଏଷ୍ଟ 4 ଲକ୍ଷ ଟଙ୍କା ଟୋଟାଲ ସେମାନେ ଚାପିକି ନିଜ ପାଖରେ ରଖୁଛନ୍ତି। ଚାରିଆଡ଼େ ଗୋଟାଏ ପବ୍ଲିସିଟି ଚାଲିଛି, ପ୍ରତି କାଉନସିଲ ପ୍ରତି ୱାର୍ଡକୁ ପ୍ରତି ପଞ୍ଚାୟତକୁ ପଇସା ଦେଇଛ ଚାଉଳ ଗୁଆ କଲେକ୍ସନ କରି ନେବା ପାଇଁ। ଜଗନ୍ନାଥଙ୍କ କଣ ଏତେ ନିୟତ? ତମେ କାହିଁ ଆମେ ଜଗନ୍ନାଥ ଏତେ ଶ୍ରେଷ୍ଠା କରୁଛ? କାହିଁ ଚାଉଳ ମଗା କରଉଛ? ହେ କାହିଁ ଗୁଆ ମଗଉଛ? କ'ଣ କରିବ ତମେ? ଆମ ଜଗନ୍ନାଥ ଯଥେଷ୍ଟ ଚାଉଳ ଅଛି, ତମେ ଗୋଟେ ଜଗନ୍ନାଥଙ୍କ ନାଁରେ ଗୋଟେ ପ୍ରହସନ ଚଲେଇଛ, ସୌନ୍ଦର୍ଯ୍ୟକରଣ ନାଁରେ ଚାରିଆଡ଼ୁ ଗୋଟେ ନିମନ୍ତ୍ରଣ, ଚାରିଆଡ଼େ ଗୋଟେ ଡାକରା ପବ୍ଲିସିଟି। ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ପୂର୍ବରୁ ରାଜ୍ୟବାସୀ ଘରୁ ଘରୁ ଗୁଆ ଅରୁଆ ଚାଉଳ ସଂଗ୍ରହ କରିବା ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ହେଲା। ସେଥିପାଇଁ ସ୍ୱତନ୍ତ୍ର ଭାବେ 204 କୋଟି ଟଙ୍କାର ବଜେଟ୍ କରାଗଲା। ଗୁଆ ଚାଉଳ ସଂଗ୍ରହ ଲାଗି ମହାନଗର ନିଗମ ଅଧୀନରେ ଥିବା ପ୍ରତି ୱାର୍ଡ ପାଇଁ 5 ଲକ୍ଷ, ଏନ୍ଏସି ୱାର୍ଡ ପାଇଁ 3 ଲକ୍ଷ ଓ ପଞ୍ଚାୟତ ପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳ କରାଗଲା। ତେବେ ଭୁବନେଶ୍ୱର ମହାନଗର ନିଗମରେ ପ୍ରତି 3 ୱାର୍ଡ ପାଇଁ ଗୋଟିଏ ଲେଖାଏଁ ପରିକ୍ରମା ରଥ ସହ ସଂକୀର୍ତ୍ତନ ମଣ୍ଡଳୀଙ୍କ ପାଇଁ ଅନ୍ୟ ଏକ ରଥ ବୁଲିବା ଲାଗି ବିଏମ୍ସି ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଆଉ 2 ଦିନ ଧରି ପ୍ରାୟ 150 ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଛି, ଯାହା ପାଇଁ ବରାଦ ହୋଇଛି 5 ଲକ୍ଷ ଟଙ୍କା। ଦେଖନ୍ତୁ, ଯେଉଁ 5 ଲକ୍ଷର କଥା ଉଠୁଛି ତା ଉପରେ କୌଣସି ଆମ ପାଖରେ ତା'ର କିଛି ଇଏ ନାହିଁ, କିନ୍ତୁ ଯେହେତୁ ଆମକୁ ନୋଟିସ୍ କରାହେଇଥିଲା ଯେ ପ୍ରତ୍ୟେକ ଘରୁ ଆମର ଦାୟିତ୍ୱ ଲୋକଙ୍କର ଚାଉଳଟା ପହଞ୍ଚିବା ଦରକାର, ତେଣୁ ଆମେମାନେ ନିଜେ ଆମର ବିଏମ୍ସିରୁ 2ଟା ଗାଡ଼ି ଆମକୁ ମିଳିଥିଲା, ତେଣୁ ବିଏମ୍ସି ଯାହା ସହଯୋଗ ଦେବା କଥା ଦେଇଥିଲା, ତେଣୁ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଆସିବେ, କୀର୍ତ୍ତନ ହେବ, ସାଜସଜା ହେବ ମନ୍ଦିର, ସେ ପକ୍ଷରୁ ବିଏମ୍ସି କାଫି ସହଯୋଗ ଦେଇଛି ଆମକୁ। ଭକ୍ତମଣ୍ଡଳୀ ମହାପ୍ରଭୁଙ୍କ ପାଇଁ କେବଳ ଚାଉଳ ଗୁଆ ନୁହେଁ, ତା ସାଙ୍ଗରେ ଶ୍ରୀଫଳ ନଡ଼ିଆ ସହ କିଛି ଦକ୍ଷିଣା ମଧ୍ୟ ଦେଉଛନ୍ତି। ହେଲେ ଏହି ଚାଉଳ ଗୁଆର ଭବିଷ୍ୟତ କ'ଣ ହେବ, ନଡ଼ିଆ ଓ ଦକ୍ଷିଣା କେଉଁଠି ଲାଗିବ, ତାହା ଏବେ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।